ଅନୁଗୁଳ ରେ ଧୁମଧାମ ରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜା। ସହରର 29 ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଚଳିତ ବର୍ଷ 35 ବର୍ଷରେ ପହଞ୍ଚିଛି ଆନନ୍ଦ ବଜାର ଗଜଲକ୍ଷ୍ମୀ ପୂଜା କମିଟି। ଫଳରେ ଧନଦାତ୍ରୀଙ୍କ ମୁକୁଟ ଠାରୁ ଆରମ୍ଭ କରି ପାଉଁଜି ସବୁକିଛି ଚାନ୍ଦିର ଲାଗିଛି। ସତ ଯେମିତି ଚାନ୍ଦିରେ ଝଲଛନ୍ତି ମା। ଏଣେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର। କରଡ଼ା ଗାଡ଼ିଆର ଆନନ୍ଦ ବଜାର ପୂଜା ମଣ୍ଡପରେ ଚଳିତ ଥର ନିଆରା ଢଙ୍ଗରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ବିଶେଷ କରି ମାଆଙ୍କର ମଥା ମୁକୁଟଠାରୁ ଆରମ୍ଭ କରି ହାର ପର୍ଯ୍ୟନ୍ତ ଚାନ୍ଦିରେ ନିର୍ମାଣ କରାଯାଇଛି, ଯାହାକି ସ୍ୱତନ୍ତ୍ର ଭାବେ ଦର୍ଶକମାନଙ୍କୁ ବିମୋହିତ କରୁଛି। ଅଧିକ ଆଲୋଚନା କରିବା ପୂଜା କମିଟିର ସଭାପତି ଅଛନ୍ତି, କିଭଳି ଭାବେ ଦେଖୁଛନ୍ତି ଚଳିତ ଥର କେମିତି ନିଆରା ଢଙ୍ଗରେ ପୂଜା ଉତ୍ସବ ପାଳନ କରାଯାଉଛି? ଆମର ଏଇ ବର୍ଷ ଠାକୁରାଣୀଙ୍କର ସମସ୍ତ ସାଜ ଅନୁଗୁଳର ପ୍ରଥମ ପୂଜା ମଣ୍ଡପ ହିସାବରେ ଠାକୁରାଣୀଙ୍କର ମହାଦେବୀଙ୍କର ସମସ୍ତ ମୁକୁଟଠାରୁ ଆରମ୍ଭ କରି ପାଦର ପାଉଁଜି ପର୍ଯ୍ୟନ୍ତ ସମସ୍ତ ସାଜ ରୂପା ଅଳଙ୍କାରରେ ନିର୍ମିତ। କଟକର କୁଶଳୀ କର୍ମୀଙ୍କ ଦ୍ୱାରା 2-3 ମାସ ଲାଗି ମେଢ଼ ତିଆରି ହୋଇଛି ସ୍ୱତନ୍ତ୍ର ଭାବେ। 11 ଦିନ ବ୍ୟାପି ଆମର ସକାଳ ସନ୍ଧ୍ୟା ଦୁଇ ଓଳି ଯାକ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଛି। କେମିତି ମାଆଙ୍କର ପ୍ରତ୍ୟେକ ଦିନ ରୀତିନୀତି ରହୁଛି? ଆମର ପ୍ରଥମେ ଆମେ ଯାଇକି କଳସ ଆବାହନ କରି ଆଣିଥିଲୁ, ଘଟ ସ୍ଥାପନ କରିଥିଲୁ ମାଆଙ୍କୁ, ମାଆଙ୍କୁ ଆଣି ସ୍ଥାପନା କରିଥିଲୁ। ତା'ପରେ ଆମର ବହୁତ ପ୍ରକାର ମଣ୍ଡଳ ଅଛି, ଆମର ଆଦିତ୍ୟ ନବଗ୍ରହ ନବଚଣ୍ଡିକା ସମସ୍ତେ ଅଛନ୍ତି, ସମସ୍ତ ଦେବାଦେବୀଙ୍କୁ ଆବାହନ ହୋଇଥିଲା। ଆମର ଫାର୍ଷ୍ଟ ସକାଳେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଉଛି, ବାଳଭୋଗ ହେଉଛି, ତା'ପରେ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ବି ହେଉଛି, ତା'ପରେ ଆମର ରାତିରେ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହେଉଛି। ଆମର 11 ଦିନ କାଳ ବିଭିନ୍ନ ପ୍ରକାର 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ପକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ମନୋରଞ୍ଜନର ଖୋରାକ ଯୋଗାଇବ। ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖିବେ ସିଧାସଳଖ ଚିତ୍ର କିଭଳି ଭାବେ ମାଆଙ୍କର ମୁକୁଟଠାରୁ ଆରମ୍ଭ କରି ଗଜାର ହାର ପର୍ଯ୍ୟନ୍ତ ଏବଂ ବିଶେଷ କରି ପାଉଁଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଚାନ୍ଦିରେ ଝଲସି ଉଠୁଛନ୍ତି ମାଆ ଧନଦାତ୍ରୀ। ଏବଂ ବିଶେଷ କରି ଏହି ଆନନ୍ଦ ବଜାର ପୂଜା କମିଟି ବିଶେଷ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛି ଏବଂ ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ ଏ ମଣ୍ଡପ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛି, ଅନ୍ୟପଟେ ଯଦି ଦେଖିବା ସ୍ୱତନ୍ତ୍ର ରୀତିନୀତି ସହିତ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଆରାଧନା ଚାଲିଛି।